ସମସ୍ତଙ୍କୁ ଛୋଟମାନଙ୍କୁ ଅଭିନନ୍ଦନ ବଡ଼ମାନଙ୍କୁ ମୋର ପ୍ରଣାମ। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଚେୟାରମ୍ୟାନ୍ ସାର୍ ଯିଏକି ଏଠି ପୁଅକୁ ପଢ଼ିବାର ସୁଯୋଗ ଦେଇଥିଲେ। ବର୍ତ୍ତମାନ ମୁଁ କୋଲକାତା ଯେତେବେଳେ ଆସିଥିଲି ଚେୟାରମ୍ୟାନ୍ ବହୁତ କମ୍ ପରସେଣ୍ଟ ରହିଥିଲା, ଆମେ 60%, 59% ରହିଥିଲା। ତ ସାର୍ କହିଥିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ପିଲାକୁ ମୋ ପାଖରେ ଛାଡ଼ିକି ଯାଆନ୍ତୁ, ବାକି ଦାୟିତ୍ୱ ଅଛି ଆମର। ଆଜି ସେ ପିଲା ଏମିତି ବି କରିବ ମୁଁ କ'ଣ ବିଶ୍ୱାସ ବି କରିପାରିନଥିଲି। ଏଥିପାଇଁ ଟୋଟାଲି ଶ୍ରେୟ ଯାଉଛି ଫ୍ୟାକଲ୍ଟିମାନଙ୍କୁ, ଚେୟାରମ୍ୟାନ୍ ସାର୍ଙ୍କୁ, ଆମର ସରସ୍ୱତୀ କଲେଜକୁ। ମୁଁ ଗୋଟେ କଥା କହିବି, ଆପଣମାନେ ଯେତେବେଳେ ପିଲାକୁ ଛାଡ଼ୁଛନ୍ତି ଏଠି ପଢ଼ାପଢ଼ି ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି। ଚେୟାରମ୍ୟାନ୍ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି ଯେହେତୁ ପିଲାକୁ ଗୋଟେ ଚାନ୍ସ ଦେଇ ତାକୁ ଏ ଜାଗାରେ ନେଇ ପହଞ୍ଚେଇଛନ୍ତି। ଆଉ ପିଲା ପାଇଁ ଆମେ ଏଠି ପରିଚିତ ହୋଇପାରିବୁ। Thanks to Saraswati Education, thank to Chairman sir, thank to all of teachers. Thank you.